ସେବାୟତ ବହୁତ ପ୍ରକାରର ଅଛନ୍ତି। ଆପଣଙ୍କର ସେବା ହେଲା ପ୍ରତିହାରୀ ସେବା। ତାଙ୍କର ପ୍ରପର କାମ କ'ଣ ରହିଥାଏ ମନ୍ଦିର ଭିତରେ, ପ୍ରତିହାରୀ ଯାହାକୁ ବୋଲି ଆମେ କହୁ? ପ୍ରତିହାରୀ ଅର୍ଥାତ୍ ସୁରକ୍ଷା ରକ୍ଷକ। ଆମେ ହେଉଛୁ ଜଗନ୍ନାଥ ମହାପ୍ରଭୁଙ୍କର ରକ୍ଷକ। ଦୁଇଟି ଜାଗାରେ ଆମର ଆବଶ୍ୟକତା ପଡ଼େ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁରକ୍ଷାରେ ଆସେ ଏବଂ ଭୋଗର ଦାୟିତ୍ୱ ମଧ୍ୟ ଆସେ। ଏ ଦୁଇଟି ହେଉଛି ବଡ଼ କାର୍ଯ୍ୟ ଆମର। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କୁ ନିଦରୁ ଉଠେଇବା ଠାରୁ ରାତିରେ ଜଗନ୍ନାଥ ମହାପ୍ରଭୁଙ୍କର ଶୟନ ପର୍ଯ୍ୟନ୍ତ ପ୍ରତିହାରୀଙ୍କର ସେବା ଅଛି। ଏଇ ବଡ଼ ଦ୍ୱାର ପ୍ରତିହାରୀ ସକାଳୁ ପ୍ରଥମେ ଦ୍ୱାର ଖୋଲନ୍ତି। ଦ୍ୱାର ଖୋଲି ମଙ୍ଗଳ ଆଳତୀ ବେଳେ ଏବଂ ଅବକାଶ ବେଳରେ କିପରି ଭାବରେ ଭକ୍ତଙ୍କୁ ନିୟନ୍ତ୍ରଣ କରନ୍ତି। ସେମାନେ ତାପରେ ଯାଇ ବିଶ୍ରାମ କରିବା ପରେ ରାତିରେ, ଅର୍ଥାତ୍ ସନ୍ଧ୍ୟା ପୂର୍ବରୁ ସନ୍ଧ୍ୟା ଆଳତୀ ଠାରୁ ଆରମ୍ଭ କରିକିରି ସେ ରୁହନ୍ତି। ପ୍ରଥମ କଥା ହେଉଛି, ସକାଳୁ ମଣିମା ଡାକ ଦେଇ ମହାପ୍ରଭୁକୁ ଉଠାନ୍ତି ଏବଂ ରାତିରେ ଶୟନ ପୂର୍ବରୁ ସେ ମଣିମା ଡାକ ଦେଇ ମହାପ୍ରଭୁଙ୍କୁ ଶୁଆନ୍ତି। ୟା ଦେହରେ ସବୁଠୁ ବଡ଼ ଜିନିଷ ହେଉଛି, ଆମେ ହେଉଛୁ ପ୍ରଥମ ସେବକ ଯିଏକି ମହାପ୍ରଭୁଙ୍କ ମୁଖ ଦେଖିବୁ। ଆମେ ହେଉଛୁ ଶେଷ ସେବକ ଯିଏକି ମହାପ୍ରଭୁଙ୍କ ମୁଖ ଦେଖିବୁ। ଆମ ପୂର୍ବରୁ ଏବଂ ଆମ ପରେ ଆଉ କୌଣସି ସେବକଙ୍କର ମଧ୍ୟ ଏଇ ଭାଗ୍ୟରେ ନାହିଁ।